राज्य सरकारଙ୍କ 5T କାର୍ଯ୍ୟକ୍ରମ ଜରିଆରେ ସରକାରୀ ହାଇସ୍କୁଲର ଭିତ୍ତିଭୂମି ସୁଦୃଢ଼ ହେଉଛି। ହେଲେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ଦିଗରେ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଗଞ୍ଜାମ ଜିଲ୍ଲାରେ ଏବେ 104 ହାଇସ୍କୁଲ ବିନା ପ୍ରଧାନ ଶିକ୍ଷକରେ ଚାଲିଛି। ଏହାସହ ଜିଲ୍ଲାରେ ଏବେ 177 ବିଜ୍ଞାନ ଓ ଗଣିତ ଶିକ୍ଷକ ପଦବୀ ମଧ୍ୟ ଖାଲି ପଡ଼ିଛି। ସମସ୍ତ ସ୍କୁଲ 5T ଜରିଆରେ ରୂପାନ୍ତର ହୋଇସାରିଛି। ଜିଲ୍ଲାରେ ଥିବା 384 ହାଇସ୍କୁଲ ମଧ୍ୟରୁ 32ଟି କ୍ଲାସ୍ 2 ପ୍ରଧାନ ଶିକ୍ଷକ ପଦବୀ ମଧ୍ୟରୁ 3ଟି ଖାଲି ରହିଛି। ସେହିପରି ଅନ୍ୟ 352 ପ୍ରଧାନ ଶିକ୍ଷକ ପଦବୀ ମଧ୍ୟରୁ 101 ପଦବୀ, 470 ଟିଜିଟି, ପିସିଏମ୍ ଶିକ୍ଷକ ପଦବୀ ମଧ୍ୟରୁ 90, 445 ଟିଜିଟି ସିବିଜେଡ୍ ପଦବୀ ମଧ୍ୟରୁ 87 ପଦବୀ ଖାଲି ଯୋଗୁଁ ବିଭିନ୍ନ ସ୍କୁଲରେ ବିଜ୍ଞାନ ଓ ଗଣିତ ବିଷୟ ପଢ଼ାଇବାରେ ନାନା ସମସ୍ୟା ହେଉଛି। 1009 ଟିଜିଟି କଳା ଶିକ୍ଷକ ପଦବୀ ମଧ୍ୟରୁ 81, 338 ହିନ୍ଦୀ ଶିକ୍ଷକ ପଦବୀ ମଧ୍ୟରୁ 107 ଓ 336 ଖେଳ ଶିକ୍ଷକ ମଧ୍ୟରୁ 93 ପଦବୀ ଖାଲି ଥିବା ଜିଲ୍ଲା ଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ। ତ ଦେଖନ୍ତୁ, ଯଦି ଭ୍ୟାକେନ୍ସି ଲିଷ୍ଟ ଗୁଡ଼ା ଏମିତି ବାହାରୁଛି, ଏଇଟା ଯଦି ଗଞ୍ଜାମ ଜିଲ୍ଲାରେ ହିଁ ଖାଲି ଏତିକି, ମାନେ ଭାବନ୍ତୁ ବାକି 29ଟା ଜିଲ୍ଲାରେ ଆଉ କେତେ ଖାଲି ଥିବ। ଠିକ୍ ଅଛି। ତ ଆଗାମୀ ଦିନରେ ଏସବୁ ପାଇଁ ନିଶ୍ଚିତ ଭାବରେ ଶିକ୍ଷକ ପଦବୀ ପ୍ରକାଶ ପାଇବ। ତେଣୁ ପଢ଼ାପଢ଼ି ଜାରି ରଖିଥାନ୍ତୁ। ଆର୍ଏସ୍ଟିରେ ଯଦି ନ ହେଉଛି କିଛି କଥା ନାହିଁ, LTR ଆସୁଛି, SSB TGT ଆସୁଛି, ଏସବୁ ପାଇଁ ମଧ୍ୟ ପୁଣି ଶିକ୍ଷକ ଭ୍ୟାକେନ୍ସି ନିହାତି ଆସିବ। ଠିକ୍ ଅଛି। ପଢ଼ାପଢ଼ି ସବୁବେଳେ ଜୋରଦାର ରଖିଥାନ୍ତୁ। କାହାକୁ ପଇସା ଦେଇକି ପାଇଯିବେ, ଏଇଟା ଭାବିବାଟା ବହୁତ ଭୁଲ। ଠିକ୍ ଅଛି। କେଉଁ ଦଲାଲ ପଇସା ନେବ, ସେ କରେଇ ଦେବନି, ତାପରେ ଆପଣଙ୍କୁ ହିଁ ଖରାପ ଲାଗିବ। ନା ଆପଣ ଚାକିରି ପାଇବେ, ନା ଆପଣଙ୍କର ପଇସାଟା ଫେରି ଆସିବ। ତ ବେଟର କି ଆପଣମାନେ ବହୁତ ପରିଶ୍ରମ କରନ୍ତୁ। ଠିକ୍ ଅଛି। ନିଷ୍ଠା ରଖିକି ଯଦି ପାଠ ପଢ଼ିବେ, ନିଶ୍ଚୟ ଭାବରେ ଆପଣଙ୍କର ବହୁତ ଅଧିକ ମାର୍କ ରହିବ। ଆଉ ଅଧିକ ମାର୍କ ଯଦି ଆପଣଙ୍କର ରହିଛି, ଯିଏ ଯେତେ ପଇସା ଦେଉନା କାହିଁକି, ଆପଣ ଅଧିକ ମାର୍କ ରଖିଥିଲେ ଆପଣ ନିଶ୍ଚିତ ଭାବରେ ଆପଣ ଗୋଟିଏ ସିଟ୍ ପାଇପାରିବେ।